ନମସ୍କାର ଦର୍ଶକ ବନ୍ଧୁ, ପୁନର୍ବାର ସ୍ୱାଗତ କରୁଛି ମୁଁ ଆଲୋକ, ଜ୍ଞାନର ଆଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭଳି ଆଜି ମଧ୍ୟ ଜୀବନ ପରିବର୍ତ୍ତନ କଲା ଭଳି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ପାଇଁ ବିଶେଷ କରି ମୋର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ବିନମ୍ର ସହକାରେ ନିବେଦନ। ଏହି ଭିଡ଼ିଓଟି ହେଉଛି ସେହି ପିଲାମାନଙ୍କ ପାଇଁ, ଯେଉଁମାନେ ବହୁତ ପାଠ ପଢ଼ିଲା ପରେ ମଧ୍ୟ ମନେ ରହୁନାହିଁ କିମ୍ବା ଜୀବନରେ ଯେତେ ପରିଶ୍ରମ କଲା ପରେ ମଧ୍ୟ ଠିକ୍ ସମୟରେ ଯଥାର୍ଥ ପରିମାଣରେ ସଫଳତା ମିଳିପାରୁନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଜୀବନରେ ଏହିଭଳି ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ଥରେ ନୁହେଁ, ଯେ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ବାରମ୍ବାର ଦେଖନ୍ତୁ। ପାଠକୁ ଥରେ କିମ୍ବା ଦୁଇଥର ପଢ଼ିଲା ପରେ ମଧ୍ୟ ତାକୁ ବହୁତ ଦିନ ଧରି ମନେ ରଖିବା କିମ୍ବା ଏକ୍ଜାମ୍ ସମୟ ପର୍ଯ୍ୟନ୍ତ ମନେ ରଖିବାର କାପାସିଟି କେବଳ 100ରୁ 10% ପିଲାଙ୍କର ହୋଇଥାଏ। ମାତ୍ର କାହିଁକି ଆଉ 90% ପିଲାଙ୍କର ଏପରି ସମ୍ଭବ ହୋଇନଥାଏ? ସେମାନେ ବି ତ ସେହି ମଣିଷ ପିଲା ନା? କିନ୍ତୁ ଆମର କାହିଁକି ମନେ ରହେ ନା? ଏଠାରେ ପ୍ରଶ୍ନ ଉଠୁଛି କି ସେହି ପିଲାମାନେ ଏପରି କ'ଣ କରନ୍ତି, ଯାହା ବାକି ସବୁ ଅର୍ଥାତ୍ ଆମେମାନେ ତାହା କରୁନାହୁଁ? କେବେ ଏପରି ନିଜକୁ ପ୍ରଶ୍ନ କରିଛନ୍ତି? ହଁ, ନିଶ୍ଚିତ ପ୍ରଶ୍ନ କରିଥିବେ, ମାତ୍ର ଏହାର ଯଥାର୍ଥ ଉତ୍ତର ଆପଣ ଜାଣିନଥିବେ। ତେବେ ତାଙ୍କଠାରେ ଏପରି କେଉଁ ଗୁପ୍ତ ଶକ୍ତି ଲୁଚି ରହିଛି, ଯାହାକି ତାଙ୍କୁ ସଫଳତା ଆଣି ଦେଇଥାଏ? ତ ଆଜି ମୁଁ ଆପଣଙ୍କୁ ଏହି ଜ୍ଞାନର ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ କ୍ଲାରିଫାଏ କରିଦେବି ଯେ କାହିଁକି ପ୍ରାୟତଃ ସବୁ ପିଲାଙ୍କର ପାଠ ବା ବିଦ୍ୟା ବାରମ୍ବାର ପଢ଼ିଲା ପରେ ମଧ୍ୟ ମନେ ରହେ ନା। ଆପଣମାନେ କେବେ ଭାବିଛନ୍ତି କି, କାହିଁକି ଗୋଟିଏ ଷ୍ଟୁଡେଣ୍ଟ କମ୍ ପଢ଼ିକି ବି ଏକ୍ଜାମରେ ଭଲ ରେଜଲ୍ଟ କରିଥାଏ, ମାତ୍ର ସେହି ଶ୍ରେଣୀର ସେହି ଶିକ୍ଷକଙ୍କ ଠାରୁ ପାଠ ପଢ଼ିଥିବା ଅନ୍ୟ ଏକ ଛାତ୍ର ବହୁତ ପାଠ ପଢ଼ି ମଧ୍ୟ ଟପ୍ କରିପାରୁନି? ଏମିତି କେଉଁ ରହସ୍ୟମୟ କଥା ଅଛି, ଯାହାକି ଗୋଟିଏ ଆଭରେଜ ଷ୍ଟୁଡେଣ୍ଟ ଓ ଟପର ଷ୍ଟୁଡେଣ୍ଟକୁ ପରସ୍ପର ଠାରୁ ଅଲଗା କରିଥାଏ? ବହୁତ ସାରା ଲୋକ ବୟସ ଗଡ଼ିଗଲା ପରେ ଅନୁତାପ କରି କହନ୍ତି ଯେ ଯଦି ମୁଁ ମୋ ଷ୍ଟୁଡେଣ୍ଟ ଲାଇଫରେ ଏକଥା ସବୁ ଜାଣିଥାନ୍ତି, ତ ମୁଁ ବି ଜଣେ ଟପର ଷ୍ଟୁଡେଣ୍ଟ ହୋଇପାରିଥାନ୍ତି। ପିଲାମାନେ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ମାନେ ଜ୍ଞାନର ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ ଅଛି ମାନେ ଆଶା କରେ ଆପଣମାନେ ଆପଣଙ୍କ ଜୀବନରେ ଏମିତି କେବେ କହିବେ ନାହିଁ। କାରଣ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସେହି ଗୁପ୍ତ ବା ରହସ୍ୟମୟ ତଥ୍ୟ ଖୋଲିବାକୁ ଯାଉଛି, ଯାହାକି ସବୁ ଟପର ଷ୍ଟୁଡେଣ୍ଟ ତାଙ୍କ ଜୀବନର ଜ୍ଞାତ ଓ ଅଜ୍ଞାତରେ ଉପଯୋଗ କରିଥାନ୍ତି। ପାଠଟିକୁ ଥରେ କିମ୍ବା ଦୁଇଥର ପଢ଼ି ତାକୁ ମନେ ରଖି ଭଲ ରେଜଲ୍ଟ କରିବା ଓ ସମସ୍ତଙ୍କ ନିକଟରେ ପ୍ରଶଂସାର ପାତ୍ର ହେବା କାହାର ବା ଇଚ୍ଛା ନଥାଏ। ମାତ୍ର ଏହା ସମସ୍ତଙ୍କ ଜୀବନରେ ସମ୍ଭବ ହୋଇନଥାଏ। ଏହା ପଛରେ ଥିବା ଗୁପ୍ତ ରହସ୍ୟ ସମ୍ବନ୍ଧରେ ଆପଣ ଜାଣନ୍ତି କି? ଆଜ୍ଞା ହଁ, ଏକ ଗୁପ୍ତ କୌଶଳ ଲୁଚି ରହିଛି। ବିଦ୍ୟାର୍ଥୀ ଜୀବନରେ ସମସ୍ତେ ପାଠ ପଢ଼ନ୍ତି, ମାତ୍ର ପ୍ରକୃତ କଥା ହେଲା ସମସ୍ତଙ୍କର ପାଠ ପଢ଼ିବାର ମେଥଡ଼ ହେଉଛି ଅଲଗା ଅଲଗା। ଏହି ପାଠ ପଢ଼ିବାର ମେଥଡ଼ ହିଁ ଜଣେ ମେଧାବୀ ଛାତ୍ର ଓ ଜଣେ ମଧ୍ୟମ ବର୍ଗର ପିଲାମାନଙ୍କୁ ପରସ୍ପର ଠାରୁ ଅଲଗା କରିଥାଏ। ଅର୍ଥାତ୍ ମୋର କହିବାର ଅନୁଯାୟୀ, ଜଣେ ମଧ୍ୟମ ବର୍ଗର ବା ମିଡିଲ୍ କ୍ଲାସ୍ର ପିଲା ମଧ୍ୟ ଟପର ହୋଇପାରିବ, ଯଦି ସେ ନିଜ ପାଠ ପଢ଼ିବାର we ବା ନିଜ ତରିକା ବା ନିଜ ମେଥଡ଼କୁ ଚିହ୍ନି ପାରିବ। ଅର୍ଥାତ୍ ଆପଣ ନିଜେ କେଉଁ ଷ୍ଟାଇଲ୍ ବା କେଉଁ ୱେରେ ପଢ଼ୁଛନ୍ତି, ତାହା ହିଁ ଆପଣଙ୍କୁ ଏକ ଟପର ଓ ମିଡିଲ୍ କ୍ଲାସ୍ରେ ଡିଭାଇଡ଼ କରିଥାଏ। ତେଣୁ ପାଠ ମନେ ରଖିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଜଣେ ସ୍ମାର୍ଟ ଷ୍ଟୁଡେଣ୍ଟର ପରିଚୟ ହେଉଛି ନିଜ ପାଠ ପଢ଼ିବାର ଢଙ୍ଗ, ଯାହା ଅନ୍ୟମାନଙ୍କ ଠାରୁ ତାକୁ ଭିନ୍ନର ପରିଚୟ ଦେଇଥାଏ। ମୁଁ ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହୁଛି ଯେ ପ୍ରଥମେ ନିଜ ମନ ଭିତରେ ଥିବା ଦୁର୍ବଳ ଭାବନା, ଅର୍ଥାତ୍ ନିଜ ଭ୍ରମକୁ କାଢ଼ିବାକୁ ପଡ଼ିବ ଯେ ମୋର କିଛି ମନେ ରହୁନି, ଯାହା ପଢ଼ୁଛି ଭୁଲି ଯାଉଛି। କାରଣ ବିଶ୍ୱର ଏମିତି କୌଣସି ଜ୍ଞାନୀ ବା ପଣ୍ଡିତ ନାହିଁ ଯେ ସବୁକିଛି ମନେ ରଖିଥିବେ। କାରଣ ଯଦି ଆପଣ ଜଣେ ଟପର ଷ୍ଟୁଡେଣ୍ଟକୁ ଗତ ବର୍ଷ, ଅର୍ଥାତ୍ ସେ ଯଦି 10th କ୍ଲାସ୍ରେ ପଢ଼ୁଛନ୍ତି, ଯଦି ଆମେ ତାକୁ ନାଇନ୍ଥ କ୍ଲାସ୍ର କୌଣସି ସବଜେକ୍ଟର ଯଦି କୋଶ୍ଚିନ୍ ପଚାରିବା, ହୁଏତ ସେ ଆନ୍ସର କହିପାରିବେ ନାହିଁ। ମୋର କହିବାର ନୁହେଁ ଯେ ପାଠ ଆଜୀବନ ମନେ ରହିବ ନାହିଁ ବୋଲି। ନିଶ୍ଚିତ ମନେ ରହିବ, କାରଣ ସବୁକିଛି ମନେ ରଖିବାର କିଛି ଗୁପ୍ତ କୌଶଳ ଥାଏ। ଆଉ ଗୋଟିଏ କଥା ସବୁ ବିଦ୍ୟାର୍ଥୀ ସର୍ବଦା ମନେ ରଖିବା ଉଚିତ। ଯେ ଆମେ ଆମ ଜୀବନରେ ଯେକୌଣସି ପ୍ଲାଟଫର୍ମ ଅର୍ଥାତ୍ ଯେକୌଣସି ଷ୍ଟେଜ୍ରେ ଥିଲେ ଆମେ ସେଇ ଷ୍ଟେଜ୍ରେ କାମ କଲେ ହିଁ ସଫଳତା ପାଇବା। ଉଦାହରଣ ସ୍ୱରୂପ, ଆମେ ଯଦି ଭଲ ଡ୍ୟାନ୍ସରଟେ ହେବାକୁ ଚେଷ୍ଟା କରିବା, ତେବେ ଆମକୁ ଡ୍ୟାନ୍ସ ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ, ଯେଉଁଠାରେ ସଙ୍ଗର କୌଣସି ଆବଶ୍ୟକତା ନଥାଏ। ତେଣୁକରି ଜଣେ ସାଧାରଣ ମଣିଷଟେ ହେଉ କିମ୍ବା ଜଣେ ବିଦ୍ୟାର୍ଥୀଟେ, ସମସ୍ତେ ଜୀବନର ସବୁ ଷ୍ଟେଜ୍ରେ, ସବୁ ପରିସ୍ଥିତିରେ ସେହି ଷ୍ଟେଜ୍ର କର୍ମ କରିବା, ଅର୍ଥାତ୍ ଆମର ମନ ଧ୍ୟାନ ଏକ ଦିଗକୁ କେନ୍ଦ୍ରିତ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ଏହି ଭିଡ଼ିଓରେ ପାଠକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏମିତି କିଛି ଉପାୟ ବତାଇବି, ଯାହା ସମ୍ବନ୍ଧରେ ଆପଣ ଜୀବନରେ କେବେ ବି ଶୁଣିନଥିବେ। ଯଦି ବି ଶୁଣିଛନ୍ତି, ତାହାକୁ ଭଲ ଭାବରେ ବୁଝିନାହାନ୍ତି। ତେବେ କେଉଁଗୁଡ଼ିକ ସେହି ଛଅଟି ଉପାୟ, ତାହା ଜାଣିବା ପାଇଁ ଭିଡ଼ିଓ ସହିତ ବନି ରୁହନ୍ତୁ। ତ ପାଠକୁ ମନେ ରଖିବାର ସର୍ବପ୍ରଥମ ଉପାୟଟି ହେଉଛି make a story in your mind। ଅର୍ଥାତ୍ ଆପଣ ଏକ ଷ୍ଟୋରି କ୍ରିଏଟ୍ କରିବେ। ନା, କ'ଣ ଷ୍ଟୋରି କ୍ରିଏଟ୍ କରିବା? ନା, ଆମେ ଯେକୌଣସି ସବଜେକ୍ଟ, ଆମେ ଯାହା ବି ପଢ଼ୁଛେ, ତା ପଛରେ ଏକ ଷ୍ଟୋରି, ଏକ ଗପ କ୍ରିଏଟ୍ କରିବା। ଓକେ, ଆମେ ପାଠକୁ ଗପ ବୋଲି ଭାବିକି ପଢ଼ିବା। ଅର୍ଥାତ୍ ଆପଣ ଯେତେବେଳେ ଯେକୌଣସି ବିଷୟ ଷ୍ଟଡି କରନ୍ତୁ ନା କାହିଁକି, ସର୍ବଦା ସେ ବିଷୟ ପଛରେ ଏକ ଷ୍ଟୋରି କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏକ ଉଦାହରଣ ମାଧ୍ୟମରେ ବୁଝାଇ ପାରିଲେ ବୁଝିପାରିବେ। ଆପଣ ମନେ କରନ୍ତୁ କି ଆକବର ରାଜା ଆମ ଭାରତକୁ ଆସିଥିଲେ। ଷ୍ଟୋରି ଦେଖନ୍ତୁ କେମିତି ବନାଯାଏ। ଆକବର ରାଜା ଆମ ଭାରତକୁ ଆସିଥିଲେ। କେବେ ଆସିଥିଲେ, ସେଇଟା ଆପଣ ମାଇଣ୍ଡରେ ଫିଡ଼ିଂ କରିବେ। ଓକେ, କେବେ ଆସିଥିଲେ, କେଉଁ କେଉଁ ରାଜ୍ୟକୁ ପ୍ରଥମେ ଆସିଥିଲେ, ସେଠାରେ କେତେ ବର୍ଷ ରହିଥିଲେ, କେଉଁ କେଉଁ ରାଜ୍ୟ ଜୟ କରିଥିଲେ, ହଁ, କେଉଁ କେଉଁ ରାଜାମାନଙ୍କୁ ପରାସ୍ତ କରିଥିଲେ, ବୁଝିଲେ ନା? ତ ଷ୍ଟୋରି ସବୁ ବନାନ୍ତୁ। ସେଇଭଳି ଅନ୍ୟ ଯେକୌଣସି ସାହିତ୍ୟଟି ହେଉ, ସେ ବିଜ୍ଞାନଟି ହେଉ, ଯେକୌଣସି ପାଠଟି ହେଉ, ତମେ ତାକୁ ମଜାଦାର ସହିତ ତାକୁ ଷ୍ଟୋରି ଭାବିକି ପାଠଟା ପଢ଼ିବା। କାରଣ ଏ ଦୁନିଆରେ କୌଣସି ଘୋଷା ପାଠ ନଥାଏ। ମାତ୍ର ମୁଁ ଦେଖିଛି, କିଛି ଲୋକମାନଙ୍କ ମନରେ ଧାରଣା ରହିଆସିଛି, ହିଷ୍ଟୋରି ହେଉଛି ଘୋଷା ପାଠ, ଆର୍ଟ୍ସ ହେଉଛି ଘୋଷା ପାଠ। ଦେଖ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ଭିତରେ ଆର୍ଟ୍ସ, ଦେଖନ୍ତୁ, ଆପଣ ଜଣେ କଳା ବିଭାଗରେ ପାଠ ପଢ଼ୁଛନ୍ତି, ତ ପ୍ରାୟ ଲୋକମାନେ ଆପଣ ଶୁଣିଥିବେ, "ଏ, ତୁମର କ'ଣ ଘୋଷା ପାଠ ଭଲ ହେଉ କି ଆର୍ଟ୍ସ ପଢ଼ୁଛ?" ଦେଖନ୍ତୁ, ଆପଣମାନେ ତାକୁ ହିଁ କହିଦିଅନ୍ତୁ କି ଜୀବନରେ କୌଣସି ଘୋଷା ପାଠ ନଥାଏ, ବୁଝିଲେ ନା? ସେହିପରି ଭାବରେ ହିଷ୍ଟ୍ରିକାରୀ ହେଉଛି, "ହେ, ତୋର ଘୋଷା ହେଉନି ଆଉ ତୋର ହିଷ୍ଟ୍ରି ହେଉନି।" ସେଟା ଗୋଟେ ଭୁଲ ଧାରଣା। ସବୁ ପାଠ ବୁଝିବା, ତା ବୁଝିବା ରହସ୍ୟ ବୁଝିବା, ସେ ବିଷୟଟା ଆକ୍ଚୁଆଲି ସେ ସବଜେକ୍ଟରେ କ'ଣ ଘଟିଛି। ମାତ୍ର କିଛି ବିକୃତ ମାନସିକତାର ଲୋକ କ'ଣ କୁହନ୍ତି ନା, ଏହା ହେଉଛି ଘୋଷା ପାଠ, ବୁଝିଲେ ନା? ଘୋଷା ପାଠ କିଛି ପାଠ ନାହିଁ। ଆପଣଙ୍କୁ ଏକ ଅନ୍ୟ ଉଦାହରଣ ମାଧ୍ୟମରେ ବୁଝାଇ ପାରିଲେ ବୋଧ ହୁଏ ବୁଝିପାରିବେ। ଦେଖନ୍ତୁ, ଆପଣ ଆପଣ ଜୀବନରେ 2-4 ଘଣ୍ଟାର ଫିଲ୍ମ ଦେଖି ଯଦି ଜୀବନ ସାରା ମନେ ରଖିପାରୁଛନ୍ତି, ତ ସାଧାରଣ ପାଠକୁ ସେହିପରି ମଜାଦାର ଭାବି ସେଇ ଷ୍ଟୋରି, ଦେଖନ୍ତୁ, ମାଇଣ୍ଡରେ ଆମେ ଷ୍ଟୋରି କ୍ରିଏଟ୍ କରି ଯଦି ଆମେ ମନେ ରଖିବା, ତ ସବୁ ପାଠକୁ ମଧ୍ୟ ଆମେ ଫିଲ୍ମ ପରି ମନେ ରଖିବା, ବୁଝିଲେ ନା? ତେଣୁକରି ସର୍ବପ୍ରଥମେ ପାଠକୁ ବୁଝନ୍ତୁ, ଦେନ୍ ଏକ ଷ୍ଟୋରି କ୍ରିଏଟ୍ କରନ୍ତୁ ମାଇଣ୍ଡରେ ଆଉ ସହଜରେ ପାଠ ପଢ଼ନ୍ତୁ ଆଉ ପାଠକୁ ହୃଦୟର ସହ ପଢ଼ନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ଟିଚ୍ ସମୱାନ୍, ଅର୍ଥାତ୍ ଆମେ ଅନ୍ୟ ଜଣକୁ ପାଠ ପଢ଼ାଇବା। ଦେଖନ୍ତୁ, ଆପଣ ପାଠ ପଢ଼ୁଥିବା ସମୟରେ ବା ବିଦ୍ୟାର୍ଥୀ ଜୀବନରେ ଗୋଟିଏ ଷ୍ଟୁଡେଣ୍ଟ ଅନ୍ୟ ଏକ ଷ୍ଟୁଡେଣ୍ଟକୁ ପାଠ ପଢ଼ାଉଥିବାର କ୍ୱଚିତ ଦେଖାଯାଏ। ଏହା ହେଉଛି ପାଠ ଦୀର୍ଘ ସମୟ ଧରି ମନେ ରଖିବାର ସବୁଠୁ ଉତ୍ତମ ଉପାୟ। ମାତ୍ର ଏହା ସମସ୍ତେ କରିପାରନ୍ତି ନାହିଁ। ମାତ୍ର ଆଜିଠୁ ଆପଣମାନେ ଅନ୍ୟକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ତେଣୁକରି କ'ଣ କରିବାକୁ ପଡ଼ିବ ନା, ତେଣୁକରି ଆପଣଙ୍କୁ ପ୍ରଥମେ ସେହିପରି କ'ଣ ଗଢ଼ି ତୋଳିବାକୁ ପଡ଼ିବ। ଆପଣଙ୍କୁ ପାଠଟାକୁ ସେଇଭଳି ବୁଝିବାକୁ ପଡ଼ିବ, ଯେପରି ଆପଣ ଅନ୍ୟମାନଙ୍କୁ ବୁଝାଇ ପାରୁଥିବେ, ବୁଝିଲେ ନା? ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର କ୍ରିଏଟିଭିଟି ପାୱାର ଅଧିକ ହେବ। ଆପଣ ନିଜେ ପଢ଼ନ୍ତୁ ଆଉ ଅନ୍ୟମାନଙ୍କୁ ବୁଝାନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଉ ନଲେଜ ବଢ଼ିବ, ବୁଝିଲେ? ଏବଂ ତୃତୀୟ ଉପାୟଟି ହେଉଛି ଡେଲି ରାଇଟ୍, ମାନେ ସବୁଦିନ ଲେଖିବା। ଦେଖନ୍ତୁ, ପ୍ରାୟତଃ ସବୁ ବିଦ୍ୟାର୍ଥୀ ଏହି ଭୁଲଟିକୁ ସର୍ବଦା କରି ଆସୁଛନ୍ତି। କାରଣ 100ରୁ କେବଳ 2% ପିଲା ହିଁ ପାଠ ପଢ଼ି ସାରିବା ପରେ ତାକୁ ପ୍ରାକ୍ଟିସ୍ କରନ୍ତି, ଅର୍ଥାତ୍ ଲେଖନ୍ତି ଖାତାରେ। ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଯେକୌଣସି ଗୋଟେ ପାଠକୁ ପଢ଼ି ସାରିବା ପରେ ଯଦି ତାକୁ ବାରବାର କ'ଣ ମନରୁ ଲେଖିବା, ଦେନ୍ ସେ ପାଠ ଆମକୁ କ'ଣ ଅତି ସହଜ ହୋଇଥାଏ। ମାତ୍ର ପ୍ରାୟତଃ ଷ୍ଟୁଡେଣ୍ଟ ମାନେ ସବୁ 100ରୁ 2% ପିଲା କେବଳ କରନ୍ତି, ବୁଝିଲେ? ଆଉ 98% ପିଲା କରନ୍ତି ନାହିଁ। ଦେଖନ୍ତୁ, ଆପଣ ଯେକୌଣସି ପାଠ ପଢ଼ନ୍ତୁ, ତାକୁ ଲେଖିବା ଅଭ୍ୟାସ କରନ୍ତୁ। ଦେଖନ୍ତୁ, ଯେତେବେଳେ ଯେଉଁ ସମୟରେ ଆପଣଙ୍କୁ ଫ୍ରି ସମୟ ମିଳୁଛି, ତ ବସି ଲେଖନ୍ତୁ, ତାକୁ ମନେ ପକାନ୍ତୁ, ବୁଝିଲେ ନା? ଆପଣଙ୍କୁ ଯାହାଦ୍ୱାରା କ'ଣ ମାଇଣ୍ଡରେ ରିମାଇଣ୍ଡ ହେବ, ବୁଝିଲେ? ତ ଆପଣଙ୍କୁ ବହୁତ ମନେ ରଖିବା ପାଠ। ଏହା କଲେ ଆପଣଙ୍କର ପାଠ ବହୁତ ଶୀଘ୍ର ମନେ ରହିବ। ସେହିପରି 4 ନମ୍ବର ପଏଣ୍ଟରେ ଆସୁଛି ଫଲୋ your syllabus. ଦେଖନ୍ତୁ, ମୁଖ୍ୟତଃ ଯୁକ୍ତ ଦୁଇ କିମ୍ବା ଯୁକ୍ତ ତିନିର ପିଲାମାନେ ତାଙ୍କ କଲେଜ ଲାଇଫରେ ପାଠ ପଢ଼ୁଥିବା ସମୟରେ ସେ କୌଣସି ବି ସିଲାବସ୍ ଉପରେ ଧ୍ୟାନ ଆକର୍ଷଣ କରନ୍ତି ନାହିଁ, ଯାହାଦ୍ୱାରା କି ସେ କ'ଣ କରନ୍ତି ନା ଆଉଟ୍ ଅଫ୍ ସିଲାବସ୍ ପାଠ ପଢ଼ନ୍ତି ଆଉ ତାକୁ ମଧ୍ୟ ପରୀକ୍ଷା ଲେଖି ଆସନ୍ତି, ବୁଝିଲେ? ଯାହାଦ୍ୱାରା ତାଙ୍କ ରେଜଲ୍ଟ ବହୁତ ଖରାପ ହୋଇଥାଏ। ତେଣୁକରି କେବଳ ଯୁକ୍ତ ଦୁଇ ଓ ଯୁକ୍ତ ତିନି ପିଲା ନୁହେଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଥମେ ଆପଣଙ୍କ ସବଜେକ୍ଟର ସିଲାବସ୍ ଧ୍ୟାନ ଦିଅନ୍ତୁ, ବୁଝିଲେ? ତେଣୁକରି ପରୀକ୍ଷାରେ ବହୁତ ରେଜଲ୍ଟ ଭଲ କରିପାରିବେ। Revise at the end of study. ଦେଖନ୍ତୁ, ପାଠକୁ ପଢ଼ି ସାରିଲା ପରେ ଏକ ସପ୍ତାହକୁ ଥରେ କିମ୍ବା 2-3 ଦିନ ମଧ୍ୟରେ ରିଭାଇଜ୍ ବା ରିକଲ୍ କରିବା ଏକ ଟପର ଅର୍ଥାତ୍ ଆଦର୍ଶ ଷ୍ଟୁଡେଣ୍ଟର ପରିଚୟ। ତେଣୁକରି ରିଭାଇଜ୍ ହେଉଛି ଏମିତି ଏକ ପାୱାର, ଯାହାଦ୍ୱାରା ଏକ ଷ୍ଟୁଡେଣ୍ଟର ସମସ୍ତ କଠିନରୁ କଠିନ ପାଠ ମଧ୍ୟ ସହଜ ହୋଇପାରିବ। ମାତ୍ର ଆଜିର ଦୁନିଆରେ ଦେଖନ୍ତୁ, ଆଜିକାଲି ଆପଣ ନିଜେ ଦେଖିଦେବେ, ଯେକୌଣସି ପାଠ ଆପଣ ନିଜେ ନିଜକୁ ପଚାରନ୍ତୁ, ଆପଣ ପାଠ ପଢ଼ି ସାରିଲା ପରେ କେତେ ଦିନ ଥରେ କିମ୍ବା କେତେ ସମୟ ପରେ ରିଭାଇଜ୍ କରୁଛନ୍ତି? ତେଣୁକରି ପ୍ରଥମ କଥା ହେଲା ରିଭାଇଜ୍ ଭଲସେ କରନ୍ତୁ, ଦେନ୍ ଭଲ ରେଜଲ୍ଟ ନିଶ୍ଚିତ ହେବ। ଏବଂ ଶେଷ ପଏଣ୍ଟ ଅର୍ଥାତ୍ 6 ନମ୍ବର ପଏଣ୍ଟଟି ହେଉଛି ବି କୁଲ୍ ମାଇଣ୍ଡ ଅଲୱେଜ୍, ଅର୍ଥାତ୍ ସର୍ବଦା ନିଜ ମନକୁ ଶାନ୍ତ ରଖନ୍ତୁ। ଦେଖନ୍ତୁ, ଜଣେ ବିଦ୍ୟାର୍ଥୀ ମାତ୍ରକେ ଶାନ୍ତ, ସରଳ, ନମ୍ର ଓ ବୁଝିବାର କ୍ଷମତା। ମାତ୍ର ଆଜିର ପଥଭ୍ରଷ୍ଟ ବିଦ୍ୟାର୍ଥୀ ଅବୁଝା ହେଉଛନ୍ତି, କୌଣସି କଥାରେ ବୁଝିବାର କ୍ଷମତା ନାହିଁ। ତେଣୁକରି ପ୍ରଥମେ ନିଜ ମନକୁ ଶାନ୍ତ ସରଳ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନ୍ୟକୁ ବୁଝାଇ ପାରିବେ ଏବଂ ନିଜେ ମଧ୍ୟ ସବୁ ପାଠକୁ ମନେ ରଖିପାରିବେ। ବିଦ୍ୟାର୍ଥୀ ମାତ୍ରକେ ନିଜେ ନମ୍ର ହେବା ଉଚିତ। ତେଣୁକରି ଜଣେ ବିଦ୍ୟାର୍ଥୀ ଜୀବନରେ ନିଜ ମନକୁ ସର୍ବଦା ଶାନ୍ତ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ବିଦ୍ୱେଷ ଇତ୍ୟାଦି ଠାରୁ କ'ଣ ଆମେ ଦୂରେଇକି ରହିବା ଉଚିତ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏତିକି କହୁଛି, ବର୍ତ୍ତମାନ ହିଁ ନିଜ ଭିତରେ ଥିବା ତ୍ରୁଟିକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ଏ ଜୀବନରେ ସାଧାରଣ ଗୋଟିଏ ଛୋଟ ଭୁଲ ହିଁ ଏ ଜୀବନକୁ ଅନ୍ଧକାର କରିଦେଇଥାଏ। କାରଣ ଗୋଟିଏ ଡଙ୍ଗାରେ ସାଧାରଣ ଗୋଟିଏ ଛିଦ୍ରଟିଏ ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଡଙ୍ଗାଟିକୁ ବୁଡ଼ାଇବାର କ୍ଷମତା ରଖିଥାଏ। ତେଣୁକରି ଜୀବନରେ ସାଧାରଣ ଛୋଟିଆ ଭୁଲଟିକୁ ମଧ୍ୟ ପ୍ରଶ୍ରୟ ଦିଅନ୍ତୁ ନାହିଁ, କାରଣ ବିନା ସଂଘର୍ଷ ଓ ବିନା ଆଘାତରେ କେହି ବି ଏ ଦୁନିଆରେ ମହାନ ହୋଇନାହିଁ। କାରଣ ଦେଖନ୍ତୁ, ଏ ମନ୍ଦିରରେ ପୂଜା ପାଉଥିବା ପଥର ମଧ୍ୟ ହାତୁଡ଼ିର ପହରା ବିନା ଭଗବାନ ପାଲଟି ନଥାଏ। ହେ ଆଜିର ଯୁବପିଢ଼ି, ଏ ଦୁର୍ଲଭ ସମୟର ମହତ୍ତ୍ୱ ବୁଝନ୍ତୁ, କାରଣ ବର୍ତ୍ତମାନ ହିଁ ସମୟ ଆସିଛି ନିଜ ବୀରତ୍ୱର ପ୍ରମାଣିତ କରିବା ପାଇଁ। ତ ଆଜିର ଭିଡ଼ିଓଟିକୁ ଏଇଠାରେ ହିଁ ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଛି, ତ ନିଶ୍ଚିତ ରୂପେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ସେୟାର ହିଁ ଅନ୍ୟ ଜୀବନ ପରିବର୍ତ୍ତନ କରିବାରେ ସକ୍ଷମ ହୋଇପାରିବ।